ମେମୋରିଆଲ ଟ୍ରଷ୍ଟ ତରଫରୁ ଓଡ଼ିଶାର ବା ଆମ ରାଜ୍ୟର କ୍ରୀଡ଼ାବିତ୍ ମାନଙ୍କୁ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ଉତ୍ସାହିତ କରିବା ପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ବିଶେଷ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆଗରୁ ଆମେ ଚିନ୍ତା କରୁଥିଲୁ ବଣର ମଲ୍ଲି ବା ଆଗରୁ ଯେଉଁ କଥା ଥିଲା, ବଣର ମଲ୍ଲି ବଣରେ ଫୁଟିକି ମଉଳି ଯାଉଥିଲା, ବଣରେ କେହି ତା ପ୍ରତିଭା ଜାଣିପାରୁନଥିଲେ। ଆଜି ଓଡ଼ିଶାର କ୍ରୀଡ଼ାବିତ୍ ମାନେ କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ନାଁ କଲେଣି। ନିଜକୁ ଆଗକୁ ନେବା ପାଇଁ, ଏ ଦେଶ ଏ ରାଜ୍ୟର ନାଁ କରିବା ପାଇଁ ମଧ୍ୟ ଆଗେଇଲେଣି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ଏ ଅନୁଷ୍ଠାନ ନୁହଁ, ଏ ଟ୍ରଷ୍ଟ ନୁହଁ, ଆମେ ସମସ୍ତେ ମିଳିତ ଭାବେ ଯେଉଁମାନେ ରାଜ୍ୟର କ୍ରୀଡ଼ା ପାଇଁ ଆଗେଇ ଆସୁଛନ୍ତି ବା ଭଲ ଖେଳୁଛନ୍ତି, ଯେଉଁ ବିଭାଗରେ ହଉ, କ୍ରିକେଟ ହଉ, ଫୁଟବଲ ହଉ, ପର୍ସନାଲ ବା ଆଥଲେଟିକ୍ସରେ ହଉ, ଯିଏ ଯେଉଁ ବିଭାଗରେ ଭଲ ଖେଳୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆଉ ଟିକେ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା। ସେମାନେ ବିକଶିତ ଓଡ଼ିଶାର ବା ଆଗାମୀ ଓଡ଼ିଶାର ସେମାନେ ଭବିଷ୍ୟତ, ତାଙ୍କୁ ତିଆରି କରିବା ଏବଂ ତାଙ୍କୁ ଭଲ ଖେଳେଇବା, ସେ ଦାୟିତ୍ୱ ଆମର। ତେଣୁ ନିଶ୍ଚିତ ଭାବେ ଆମେ ଏଭଳି ଏ ଟ୍ରଷ୍ଟକୁ ଧନ୍ୟବାଦ ଦଉଛି। ଆମ ପିଲାମାନେ, ଯେଉଁମାନଙ୍କର ଭବିଷ୍ୟତ ଉଜ୍ଜଳ, ସେମାନଙ୍କୁ ପୁରସ୍କାର ବା ପୁରସ୍କୃତ କରି ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି।